ଯେ ଚାଷୀ ଭାଇମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ। ବିଭିନ୍ନ ଆମର ଖବରକାଗଜ ହେଉ କିମ୍ବା ଟିଭି ଚ୍ୟାନେଲ ହେଉ, ଆଜିକାଲି ଜିପି ଲେଭେଲରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତାଙ୍କୁ ଆମ କୃଷି ଗୋଟେ ରହିଛି, ଏମ୍ କିଷାନ ମଧ୍ୟ ରହିଛି, ଏବଂ ଏହି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସେଠି ଜଣାଇ ଦେବାକୁ ପଡ଼ିବ ଯେ ସବୁ ପଙ୍ଗପାଳ ସବୁ ଝିଣ୍ଟିକା ଟାଇପ୍ର କୀଟ ଯେଉଁଗୁଡ଼ା ପଙ୍ଗପାଳ ନୁହନ୍ତି, ତେଣୁ ଝିଣ୍ଟିକା ଏବଂ ପଙ୍ଗପାଳ ଭିତରେ ଫରକ ଅଛି ସେଇଟା ମଧ୍ୟ ସେଥିପାଇଁ ଜଣାଯିବ। ତାପରେ ଏଇଟା ସଚେତନତା ଗଲା ପରେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ, ରୀତିମତ ପ୍ରତିଦିନ ରିପୋର୍ଟ ଦେବାକୁ ପଡ଼ିବ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ କର୍ମଚାରୀ ଅଛନ୍ତି ଫିଲ୍ଡ ଲେଭେଲ୍ରେ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଅଛନ୍ତି, ତାପରେ ବ୍ଲକ୍ ଲେଭେଲ୍ରେ ମଧ୍ୟ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ, ଏବଂ ଆମର କୀଟତତ୍ତ୍ୱବିତ୍ ରହିଛନ୍ତି, ଓୟୁଟିର କୀଟତତ୍ତ୍ୱବିତ୍ ରହିଛନ୍ତି, ତାପରେ ଆମର ଏଠି ଆମର ବିଦ୍ୟାଧରପୁର ଫାର୍ମରେ ମଧ୍ୟ ଅଛନ୍ତି, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ସବୁ ଯେଉଁ କୀଟତତ୍ତ୍ୱବିତ୍ ରହିଛନ୍ତି, ସେମାନଙ୍କ ସହାୟତାରେ ସେମାନେ ପ୍ରତିଦିନ ସେମାନେ ଗୋଟେ ଅନୁଧ୍ୟାନ କରିବେ, ଏବଂ ସେ ଅନୁଧ୍ୟାନ କରିକି ଡିଷ୍ଟ୍ରିକ୍ଟ ଲେଭେଲ୍ରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ତାଙ୍କୁ ମଧ୍ୟ ଜଣାଇବେ। ସେଥିପାଇଁ ଆମର ଷ୍ଟେଟ୍ ଲେଭେଲ୍ରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହୋଇଯିବା, ନିୟନ୍ତ୍ରଣ କକ୍ଷ ଲୋକଷ୍ଟ ବା ଏଇ ଯେଉଁ ପଙ୍ଗପାଳର ସମ୍ଭାବନା ପାଇଁ ଗୋଟେ କକ୍ଷ ଖୋଲା ହୋଇଛି, ତେଣୁ ପ୍ରତିଦିନ ସେ ରିପୋର୍ଟ ଆସିବ। ସେହି ଅନୁସାରେ ଆମେ ପ୍ରଥମେ ସଚେତନତା କରିବା, ତାପରେ ଅନୁଧ୍ୟାନ କରିବା, ତାପରେ ମନିଟରିଂ କହିଲି କେମିତି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ରୁ ଆସିକରି ଷ୍ଟେଟ୍ ଲେଭେଲ୍ରେ ମଧ୍ୟ କରାଯିବ, ତାପରେ କଣ୍ଟ୍ରୋଲ ମେଜର୍ ବା ପରିଚାଳନା କେମିତି କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାହୋଇଛି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଯେଉଁ କେମିକାଲ୍ ବା ଔଷଧ ଦରକାର ପଡ଼ୁଛି ତାକୁ ଆମେ ମଧ୍ୟ ସରକାରଙ୍କ ତରଫରୁ କୁହାହୋଇଛି ଯେ ରଖିବା ପାଇଁ ବୋଲି, କିଣିକି ରଖିବା ପାଇଁ।